ଜଙ୍ଗଲରେ ଜୀବନ ମୁଣ୍ଡ ଗୁଞ୍ଜିବାକୁ ନା ଘର ଅଛି ନା ଜାଗା ଅଛି। ଘଞ୍ଚ ଜଙ୍ଗଲ ଭିତରେ ଛାଟିମାଟି ଘରେ ଜୀବନ ବିତାଉଛନ୍ତି ଦମ୍ପତି। ଗରିବଙ୍କ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ଭୂମିହୀନଙ୍କୁ ଜମି ଓ ଆବାସ ଯୋଜନାରେ ଘର, ହେଲେ ଏସବୁ ଏହି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ସାତ ସପନ ପାଲଟିଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କୁସୁମୀ ଅଁଳାପୋଷର ଶେଷଦେବ ଭାଟ ଓ ଦେବକୀ ଭାଟ ଘରଟିଏ ଓ ରାସନ କାର୍ଡ ପାଇଁ ଦୀର୍ଘ ଦିନରୁ ଆବେଦନ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିଲା ନାହିଁ, ଫଳରେ ଜଙ୍ଗଲରେ ଏକ କୁଡ଼ିଆ କରି ବସବାସ କରୁଛନ୍ତି। ବର୍ଷା, ଖରା, ଶୀତ ସବୁଥିରେ ଏହି ଘର ଦେଇଛି ସାହାରା। ଆମେ ତିନି ଭାଇ, ଚାଳିଶ ମିଲ ଜାଗା ଥିଲା ଆମର ଘରେ, ଏକା ଆମର କ୍ଷତି ନି ବାଡ଼ି ନି କିଛି ନି। ତିନି ଭାଇକେ ମୁଇଁ ଦେଖିଲି ଯେ ଜାଗା ନି ହେଲା, ବୋଲେ ମୁଇଁ କହିଲି ଗୋଟେ ଜାଗାଟେ ହେଲେ ଟିକେ ହେକା ମୋର ଘର ଦ୍ୱାର ବନାବାର ହିସାବରେ ରହିବି ବୋଇଲି। ଆଜ୍ଞା ମୁଇଁ ଡେଲି 120 କମାସି। ଆଜ୍ଞା ମୋତେ ଏକା ଘର ଟିକେ ଦିଅ, କାଇଁ ଜାଗାଟା ଖାଲି ମୋର ହିସାବ ଏକା, ଯେନ୍ତା ଗଭର୍ଣ୍ଣମେଣ୍ଟ ଯଦି ଦେବେ ବୋଲେ ଘର ଟିକେ ଦରକାର। ମୋର ରାସନ କାର୍ଡ଼ ବି ନିନ କିଛି ନିନ, ତମେ ଗଭର୍ଣ୍ଣମେଣ୍ଟରୁ ମୁଇଁ କିଛି ପାଇପାରୁନି। ଆଉ ଖାଇବାର୍ ପିଇବାର୍ ଲାଗି ବି ମାନ ଅସୁବିଧା ହେଇଯାଉଛେ। ଇ ଜଙ୍ଗଲ ଭିତରେ ରହିଛୁଁ ଦୁଇ ଜଣ ଆମେ, ଚାଉଲ ନିକି ଶାଗ ନିନା କମାଲେ କୁଟାଲେ ଖାଉଛୁଁ, ନେଲେ ଆମକେ ଆଜ୍ଞାରା ବି କିଏ ସରକାର କେ ବି ଇଏ କରୁଛୁଁ ଯେ କିଏ ନେଇ ଶୁଣବାର। ଚାଉଲ କାଢ଼ାଉ ଆମ ଘର ଦ୍ୱାର ଟିକେ ହଉ। ଦୁଇ ଜଣ ଆଜିକୁ ପ୍ରାୟ 2 ବର୍ଷ ହେବ ଏହିପରି ବିପଦପୂର୍ଣ୍ଣ ଭାବରେ ଏକ ଜଙ୍ଗଲ ମଧ୍ୟରେ ଜୀବନ ଯାପନ କରୁଛନ୍ତି। ଅନେକଙ୍କ ପାଖରେ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ସରକାରୀ ସ୍ତରରେ ଏହି ଯୋଜନାଗୁଡ଼ିକ ସଫଳ ରୂପାୟନ ନେଇ ଯେତିକି ପ୍ରଚାର ପ୍ରସାର କରାଯାଉଥିବା ବେଳେ ବାସ୍ତବ ଚିତ୍ର ଭିନ୍ନ। ଏନେଇ ବ୍ଲକ ଗୋଷ୍ଠୀ ଅଧିକାରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ ପରିବାର ଅଛନ୍, ସେ ତାଙ୍କ ଭୂମିହୀନ, ସେମାନେ ଜଙ୍ଗଲ ଭିତରେ ରହୁଛନ୍, ତାଙ୍କେ ବାଘ ଭାଲୁର ବି ବହୁତ ଡର ଅଛି, ଫିର୍ ବି ସେମାନେ ରହୁଛନ୍। ତାଙ୍କର ଜମି ବାଡ଼ି କିଛି ନିନ, କି ଘର ବି ନିନ, କି ତାଙ୍କର ରାସନ କାର୍ଡ଼ ବି ନିନ, ବୋଲେ ଯଦି ପ୍ରଶାସନ ତରଫରୁ ରାସନ କାର୍ଡ଼ଟା ଆଉ ବାସଗୃହଟା ଆଉ ଜମି ଟିକେ ହେଲେ ଠିକ୍ ହେତା। ଆପଣମାନେ ଆଜି ଯେନ୍ ଦେଖିଲେ ଆମର ଗାଁର ଶେଷଦେବ ଭାଟ ଏବଂ ତାଙ୍କ ସ୍ତ୍ରୀ, ସରକାର ପ୍ରଶାସନ ତାର କାମ କଲା ପରେ ବି ନାଳି ଫିତା ତଳେ ରହିଯାଉଛେ ଲୋକମାନଙ୍କର ଯେନ୍ ବିକାଶମୂଳକ କାମ ଗୁଡ଼ାକ, ଆଜି ତାର ନଗ୍ନ ଚିତ୍ର ଆପଣମାନେ ଇନେ ଦେଖିପାରିବେ। ସରକାର ଏବଂ ପ୍ରଶାସନର ଅଢୁଆଳରେ ରହିଯାଇକିରି ଇଏ ସୁବିଧାରୁ ଏବେଯାକ ବଞ୍ଚିତ ଅଛନ୍। ହଁ, ଯେମିତି ମୁଁ ବର୍ତ୍ତମାନ ଖବର ପାଇଲି, ଏଇଟା ତ ନିଶ୍ଚୟ ଦୁଃଖର କଥା। ମୁଁ ଏଇଟା ଇନକ୍ୱାରି ଯେତେ ଶୀଘ୍ର କରିବି, ଆଉ ତାଙ୍କ ରାସନ କାର୍ଡ଼ ଇଏ ଯେଉଁ ଘର ପାଇଁ ଆମେ ସ୍ପେଶାଲ ବି ପୂଜାରେ କଭରେଜ ପାଇଁ ମୁଁ ଡିଷ୍ଟ୍ରିକ୍ଟ ଅଫିସ୍କୁ ଜଣାଇବି, ଆଉ ଯେତେ ଶୀଘ୍ର ତାଙ୍କର ବ୍ୟବସ୍ଥା ହୋଇପାରିବ ଆମେ କରିବୁ। ଗରିବଙ୍କ ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି, ହେଲେ ତାହା ଉଚିତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଦର୍ଗଷ୍ଟ।